ଆଦରର ପିଲାମାନେ, ଆଜି ତମର ଆର୍ଟିକଲ୍ସ ବାବଦରେ ଆଲୋଚନା କରିବା। ଏହି ଆଲୋଚନା କରିବା ପୂର୍ବରୁ ତୁମକୁ ଆମର ପଞ୍ଚାନ ନାୟକ ଟ୍ୟୁଟୋରିଆଲ୍ସକୁ ସ୍ୱାଗତ। ପିଲାମାନେ ଦେଖ, ତୁମ ଯେଉଁଟା ପଠା ହେଉଛି ସେଇଟା ତ ଭଲ ଭାବରେ ମନେ ରଖିବ। ଯଦି କିଛି ନ ବୁଝି ହେଲା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖି ପଠାଇବ ଏବଂ ଭଲକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। ଆଉ ଯାହା ରିକ୍ୱାରମେଣ୍ଟ ଜଣେଇବ। ଦେଖ, ପ୍ରଥମେ 30 ରୁଲ୍ସ ଅଫ୍ ଆର୍ଟିକଲ୍ସ। ଆମେ ଜେନେରାଲି ଜାଣିଛେ ଆର୍ଟିକଲ୍ସ ହେଲା ଏ ଆଣ୍ଡ ଦି। ରୁଲ୍ ନମ୍ବର 1 ଦେଖ, ୟୁଜ୍ ଏ ବିଫୋର କନସୋନାଣ୍ଟ ସାଉଣ୍ଡ। ଯଦି ଆମେ ଯେଉଁ ଜାଣିଛେ ଏ ଇ ଆଇ ଓ ୟୁ ହେଲା ଭାୱେଲ୍, ବାକି ତକ 21 ହେଲା କନସୋନାଣ୍ଟ। ଗୋଟେ ୱାର୍ଡ଼ ପୂର୍ବରୁ ଯଦି କନସୋନାଣ୍ଟ ସାଉଣ୍ଡ ହେବ ତାହେଲେ ସେଇଟା ହେବ କ'ଣ? ତୁମର ଏ ବସିବ। ତେଣୁ ଫର୍ ଏକ୍ଜାମ୍ପଲ୍, ଏ ବୟ, ଏ ୟୁନିଭର୍ସିଟି। ରୁଲ୍ ନମ୍ବର 2 ଦେଖ, ୟୁଜ୍ ଆନ୍ ବିଫୋର ଭାୱେଲ୍ ସାଉଣ୍ଡ। ସେ ଯେମିତିଆ ଶବ୍ଦ ହୋଇଥାଉ, ଯଦି ଭାୱେଲ୍ ସାଉଣ୍ଡ ହେବ ତାହେଲେ ତୁମେ ଆନ୍ ବସିବା। ଆଉ ଭାୱେଲ୍ ସାଉଣ୍ଡ ନହେଲେ, କନସୋନାଣ୍ଟ ସାଉଣ୍ଡ ହେଲେ ଏ ବସିବ। ରୁଲ୍ ନମ୍ବର କିନ୍ତୁ ଦେଖିବ ଲୋୟର ଲେବୁଲରେ ଛୋଟ ପିଲାଙ୍କ ପାଇଁ ଥିଲା, ଯେଉଁଠି ଯେଉଁ ୱାର୍ଡ଼ ପୂର୍ବରୁ ପୂର୍ବରୁ ଏ ଥିବ ତା ପାଇଁ ଆନ୍ ବସେ। କିନ୍ତୁ ହାୟର ପାଇଁ ଆମେ ଜାଣିବା ଯେ ଭାୱେଲ୍ ସାଉଣ୍ଡ ହେଲେ ଆନ୍ ବସିବ। ଅଦରୱାଇଜ୍ ଏଇ ୟୁଜ୍ ଅର୍ କନସୋନାଣ୍ଟ ଥିଲେ ଏ ବସିବ। ରୁଲ୍ ନମ୍ବର 3, ୟୁଜ୍ ଦି ଫର୍ ସ୍ପେସିଫିକ୍ ନାଉନ୍। ଦି ବୁକ୍, ଅନ୍ ଦି ଟେବୁଲ୍, ଦି ଟିଚର। ଏଇଟା ସ୍ପେସିଫିକ୍ ବହି ଗୁଡ଼ିକ ଗୋଟେ ହେଲା ସ୍ପେସିଫିକ୍। ଦି ଟିଚର ଏବେ ବସିବ। ସିଙ୍ଗୁଲାର କାଉଣ୍ଟେବୁଲ୍ ନିଡ୍ସ ଆର୍ଟିକଲ୍ସ। କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ହେଲା ପେନ୍, ଏ ପେନ୍, ଦି ପେନ୍। ୟୁନିକ୍ ଥିଙ୍ଗସ୍ ଯେଉଁଟା ଗୋଟିକିଆ, ଦି ସନ୍, ଦି ଆର୍ଥ, ଦି ମୁନ୍, ଏଇଟା ପାଇଁ ଦି ଲାଗିବ। ରିଭର୍ସ ପାଇଁ ଲାଗିବ ଦି ଗଙ୍ଗା, ଦି ନୀଳ, ଏଇଟା ପାଇଁ ଲାଗିବ ଦି। ସିଜିନ୍ସ ଅର୍ ଓସେନ୍ସ ପାଇଁ ଲାଗିବ ଫର୍ ଏକ୍ଜାମ୍ପଲ୍ସ ଦି ଆରବିଆନ୍ ସି, ଆରବ ସାଗର, ଦି ପାସିଫିକ୍ ସି। ମାଉଣ୍ଟେନ୍ସ ପାଇଁ ଲାଗିବ ଦି ହିମାଳୟ ପର୍ବତ ଶ୍ରେଣୀ, ଦି ଆଲ୍ପସ୍ ପର୍ବତ ଶ୍ରେଣୀ। ଡେଜର୍ଟସ୍ ମରୁଭୂମି ପାଇଁ ଲାଗିବ ରୁଲ୍ ନମ୍ବର 9ରେ ମରୁଭୂମି, ଦି ସାହାରା ମରୁଭୂମି, ଦି ଥର ମରୁଭୂମି। ହୋଲି ବୁକ୍ସ ପବିତ୍ର ଗ୍ରନ୍ଥ ପାଇଁ ଲାଗିବ ଦି ଗୀତା, ଦି ବାଇବେଲ୍, ଦି ଭାଗବତ। ନ୍ୟୁଜ୍ ପେପର୍ସ ପାଇଁ ଲାଗିବ ଦି ହିନ୍ଦୁ, ଦି ଟାଇମ୍ସ ଅଫ୍ ଇଣ୍ଡିଆ, ଏଟା ଲାଗିବ ଦି ଡେଫିନାଇଟ୍ ଆର୍ଟିକଲ୍। ଏ ଆନ୍ ହେଲା ଇନଡେଫିନାଇଟ୍ ଆର୍ଟିକଲ୍, ଦି ହେଲା ଡେଫିନାଇଟ୍ ଆର୍ଟିକଲ୍। ସୁପରଲେଟିଭ୍ ବାକ୍ୟ ଯଦି ଥିବ ଦି ବେଷ୍ଟ, ଦି ଟଲେଷ୍ଟ, ଏଇଠି ଲାଗିବ ଦି। ଅର୍ଡ଼ିନାଲ୍ସ ପାଇଁ ନମ୍ବର ଦି ଫାର୍ଷ୍ଟ ସେକେଣ୍ଡ ଯେଉଁଟା ଏଇଟା ଦି ଫାର୍ଷ୍ଟ ସେକେଣ୍ଡ, ଏଠି ଦି ଲାଗିବ। ଦି ଡେଫିନାଇଟ୍ ଆର୍ଟିକଲ୍ ଦି ଇଜ୍ ୟୁଜ୍ଡ। ତାପରେ ଦେଖ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯଦି ସବୁ ବାଦ୍ୟଯନ୍ତ୍ର ପାଖରେ ଲାଗିବ ଦି ଗିଟାର, ଦି ପିଆନୋ। ଫାମିଲ୍ସ ପାଖରେ ଦି ସାମସ୍, ଦି ପଟେଲ୍ସ, ଦି ଶର୍ମା ଜାତି ଯେଉଁ ଫାମିଲି ଲାଗିବ ଦି ଫାମିଲି ପଟେଲ୍ସ, ଫାମିଲି ପରିବାର, ପଟେଲ ପରିବାର, ଦି ଶର୍ମାସ୍, ଦି ପଟେଲ୍ସ। ଆଡଜେକ୍ଟିଭ୍ କ୍ଲାସ୍ ନାଉନ୍ ଯଦି ଆଡଜେକ୍ଟିଭ୍ ଲାଗିବ ଦି ରିଚ୍, ଧନୀ ସମ୍ପ୍ରଦାୟ, ଦି ପୁଅର, ଗରିବ ସମ୍ପ୍ରଦାୟ ପାଖରେ ଦି ଲାଗିବ। କଣ୍ଟ୍ରିଜ୍ ପ୍ଲୁରାଲ୍, ଦି ନେଦରଲ୍ୟାଣ୍ଡସ୍, ଦି UAE, କଣ୍ଟ୍ରିଜ୍ ପାଖରେ ପ୍ଲୁରାଲ୍ ଲାଗିବ, ପ୍ଲୁରାଲ୍ ନାଉନ୍ ପାଖରେ। ଡିରେକ୍ସନ୍ ଦିଗ ପାଖରେ ଲାଗିବ ଦି ଇଷ୍ଟ, ଦି ୱେଷ୍ଟ, ଦି ନର୍ଥ, ଦି ସାଉଥ୍। ରିପିଟେଡ୍ ନାଉନ୍ ପାଖରେ ଲାଗିବ ଆଇ ସ ଏ ଡଗ୍, ଦି ଡଗ୍ ବାର୍କଡ୍। ଆଇ ସ ଏ ଡଗ୍, ରିପିଟେଡ୍ ନାଉନ୍, ଥରେ ବାକ୍ୟ ଲେଖିଲେ ସେକେଣ୍ଡ ଟାଇମ୍ ଦି ଡଗ୍ ବାର୍କଡ୍। ମୁଁ ଗୋଟିଏ କୁକୁର ଦେଖିଲି, କୁକୁରଟି ଭୁକୁଥିଲା, ଦି ଡଗ୍ ବାର୍କଡ୍। ଓନ୍ଲି ୱାନ୍ ଇନ୍ କଣ୍ଟେକ୍ସଟ, ଗୋଟିଏ ଥିବ। କ୍ଲୋଜ୍ ଦି ଡୋର୍, ପାସ୍ ଦି ସଲ୍ଟ, ଗୋଟେ ହେଲେ। ଓନ୍ଲି ୱାନ୍ ଇନ୍ କଣ୍ଟେକ୍ସଟ। ନୋ ଆର୍ଟିକଲ୍ ବିଫୋର୍ ନେମ୍ସ, ନାଁ ପୂର୍ବରୁ ଆସିବନି। ପ୍ରପର୍ ନାଉନ୍ ଆମେ ଜାଣିଛେ, ପ୍ରପର୍ ନାଉନ୍ ପୂର୍ବରୁ ଆର୍ଟିକଲ୍ ବସୁନାହିଁ ହେଲା। ରବି, ଇଣ୍ଡିଆ, ନୋ ଆର୍ଟିକଲ୍ ବସିବ ନାହିଁ। ଏ ଆନ୍ ଦି କିଛି ବସିବ ନାହିଁ ପ୍ରପର୍ ନାଉନ୍ ପୂର୍ବରୁ। ବିଫୋର୍ ନେମ୍ସ ଆମେ ଜାଣିଲେ ଆଉ। ନୋ ଆର୍ଟିକଲ୍ ବିଫୋର୍ ଲାଙ୍ଗୁଏଜ୍, କ'ଣ ସବୁ ଭାଷା ପୂର୍ବରୁ ବସିବନି। ଇଂଲିଶ, ଓଡ଼ିଆ ବସିବ ନାହିଁ। ତାପରେ ଦେଖ ରୁଲ୍ ନମ୍ବର 23, ନୋ ଆର୍ଟିକଲ୍ ବିଫୋର୍ ସବଜେକ୍ଟସ୍।
mathematics history दी mathematics हेनी दी history हम ना नो आर्टिकल बिफोर मिल्स खाद्य पूर्व बसनी ब्रेकफास्ट लंच सपर डिनर नो आर्टिकल बिफोर गेम्स दी क्रिकेट दी फुटबॉल इन दी टेनिस दी भली आर्टिकल बसब ना रूल नंबर 26 नो आर्टिकल बिफोर जनरल प्लूराल्स बसब डग्स आर फेथफुल बुक्स हेल्प एट दी बसब ना नो आर्टिकल बिफोर अनकाउंटेबल्स मिल्क इज गुड एटा गुड मिल्क इज गुड या अनकाउंटेबल ना ऑनेस्ट इज अनकाउंटेबल नो पेज ऑनेस्टी पेज पदता पाइब क्षीर एगोड़ प्रधान भल अटे प्रोफेशन्स कौन सी पेशा लगे ना ए डॉक्टर आन इंजीनियर ए लगे प्रोफेशन लगे ए डॉक्टर आन इंजीनियर एक्सक्लामेशन आश्चर्यजनित विस्मय वाक्य व्हाट ए पेटी सच ए नाइस डे ये लगे एब्रिविएशंस बाय साउंड आन एमएलए ए यूनेस्को ऑफिसर आन एमएलए आम जाने जे कॉलेज भावेल साउंड हम एम एम एल एल एन एम एम ए जो अच्छी आम जाने ए आई ओ यू एटा एटा तो ये कौन ना भावेल उच्चारण हो ये तेणु आन एमएलए ए यूनेस्को यू यू यर हर्ष यू तेणु ये लगे तेणु पिला माने मु आशा करुच्ची तुमको यही भिडियोटी भल लगी तेणु तुम जदि अन्य तुम यही भिडियोटी को तुमर बंधु बांधव परिवार एवं तुम लिंकेज लोक मान सहित तुम शेयर कर सब्सक्राइब करेंगे एवं जदि किसी बुझी नहेला तुम कमेंट बॉक्स लिखि पठेब एवं जहाँ रिक्वायरमेंट ग्रामर रिलेटेड रिक्वायरमेंट जहाँ पठेब कि अन्य जहाँ इंग्लिश तो जहाँ दरकार पठेब एवं यही भिडियोटी को भल भाव देखि तुमको अशेष धन्यवाद थैंक यू फॉर वाचिंग।